ମଫସଲ ଗାଁର ବୋହୂ ହେବେ ଓଏସ୍। ଓପିଏସ୍ ଫଳ ବାହାରିବା ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବାଗଦା ବିନାୟକପୁର ଗାଁରେ ଖେଳିଯାଇଛି ଖୁସି। 2019ରେ ଏହି ଗାଁରୁ ଦାମୋଦର ବେହେରାଙ୍କୁ ବାହା ହୋଇ ବୋହୂ ହୋଇ ଆସିଥିଲେ ମାଧୁରୀ ବେହେରା। ଶାଶୁଘର ପକ୍ଷରୁ ସହାୟତା ମିଳିବାରୁ ମାଧୁରୀ ଦେଖିଥିଲେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ। କେବେ ଇଣ୍ଟରନେଟ୍ ସଂଯୋଗ କରି ତ କେବେ ବହି ପଢ଼ି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସେ ନିଜକୁ କରୁଥିଲେ ପ୍ରସ୍ତୁତି। ନୂଆ ବୋହୂ ଭାବେ ଘରର ଚାରିକାନ୍ଥ ଭିତରେ ନିଜକୁ ସୀମିତ ନ କରି ଅଧିକ ପ୍ରସ୍ତୁତି ପାଇଁ ସେ ଭୁବନେଶ୍ୱର ଆସିଥିଲେ। ଦିନକୁ 8-10 ଘଣ୍ଟା ପଢ଼ି ପରୀକ୍ଷା ଦେଲେ, ଏବେ ପାଇଛନ୍ତି ସଫଳତା। ତାଙ୍କର 174 ରାଙ୍କ ରହିଥିବାରୁ ଖୁସିରେ ମାଧୁରୀଙ୍କ ଆଖି ଛଳଛଳ ହୋଇଯାଇଛି। ମାଧୁରୀ କହନ୍ତି, ଶିକ୍ଷା କ୍ଷେତ୍ର ପ୍ରତି ମୋର ଦୁର୍ବଳତା ରହିଛି। ପ୍ରଶାସନିକ ଅଧିକାରୀ ହେବାର ଇଚ୍ଛା ନେଇ 2018ରୁ କରୁଥିଲି ପ୍ରସ୍ତୁତି। ଆମ ପରିବାର ସବୁବେଳେ ତାଙ୍କ ସହିତ ରହିଆସିଛି ବୋଲି କହିଛନ୍ତି ମାଧୁରୀଙ୍କ ମେଡିସିନ ରିପ୍ରେଜେଣ୍ଟେଟିଭ ସ୍ୱାମୀ ଦାମୋଦର ବେହେରା। 174 ରାଙ୍କ ପାଇଛି ଗତକାଲିର ରେଜଲ୍ଟରେ, ଏଥିପାଇଁ ବହୁତ ଖୁସି। ମୁଁ ପ୍ରଥମତଃ ସମାଜ ପାଇଁ କିଛି କରିବାକୁ ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା, ମାନେ ସବୁବେଳେ ମୁଁ ସମାଜ ପାଇଁ କିଛି କରିବି। ତ ମୁଁ ଏ ଏଗ୍ଜାମ୍ ବିଷୟରେ ଜାଣିନଥିଲି। ଏଜୁକେସନ୍ ବି ମୋର ଗୋଟେ ବେଷ୍ଟ ପାର୍ଟ, ମାନେ ଏଜୁକେସନ୍ ମୁଁ ବହୁତ ଭଲ ପାଏ। ଏଜୁକେସନ୍ ସେକ୍ଟରକୁ ପଢ଼େଇବା ପାଇଁ ଟିଚିଂ ଇଜ୍ ମାଇ, ମାନେ ଆଇ ଲାଇକ୍ ଭେରି ମଚ୍ ଟିଚିଂ। ତ ମୁଁ ଯେତେବେଳେ ଜାଣିଥିଲି ଏଗ୍ଜାମ୍ ବିଷୟରେ, ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2018ରେ। ତାପରେ ମୋର ଏଇଟା ହେଉଛି ମୋର ସେକେଣ୍ଡ ମେନ୍ ଥିଲା, ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ ମୋର ଏଇଟା ଥିଲା। ଭଗବାନଙ୍କୁ ପ୍ରଥମ ଶ୍ରେୟ ମୁଁ ଦେବା ପାଇଁ ଚାହିଁବି, ତାଙ୍କ କୃପା ବିନା କିଛି ବି ସମ୍ଭବ ନୁହଁ। ତାପରେ ମୋର ଫ୍ୟାମିଲି, ମୋ ୱାଇଫ୍ ମାଧୁରୀ ବେହେରା, ସେ 174 ରାଙ୍କରେ କ୍ୱାଲିଫାଇ କରିଛନ୍ତି। ଆଣ୍ଡ ସିଏ ମ୍ୟାରେଜ୍ ପରଠୁ ଭୁବନେଶ୍ୱରରେ 2 ଇୟର୍ସ ମ୍ୟାରେଜ୍ ପରେ ଭୁବନେଶ୍ୱରରେ ସିଏ ପ୍ରିପାରେସନ୍ କରୁଥିଲେ। ଆଣ୍ଡ ତାପରେ ଏଇ ବର୍ଷ ଫାର୍ଷ୍ଟ ଇଣ୍ଟରଭ୍ୟୁ ଆଣ୍ଡ ସେକେଣ୍ଡ ମେନ୍ ଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଗହଣରେ ନିଜ ଖୁସିକୁ ବାଣ୍ଟୁଛନ୍ତି ମାଧୁରୀ। ସେମାନଙ୍କୁ ମିଠା ଖୁଆଇ ମାଗୁଛନ୍ତି ଆଶିଷ। ଧର୍ମପରାୟଣ ମାଧୁରୀ ଖୁସିର ଶ୍ରେୟ ନିଜ ଗୁରୁ ଓ ପରିବାରକୁ ଦେଇଥିବା ବେଳେ ଗ୍ରାମବାସୀ ଏଭଳି ଖବର ଶୁଣି ଉତ୍ସାହିତ ଅଛନ୍ତି। ଆକାଶବାଣୀର ଗୀତିକାର ପୀତାମ୍ବର ମିଶ୍ର କହନ୍ତି, ମଫସଲ ଗାଁରେ ଏଭଳି ପ୍ରତିଭା ପ୍ରସ୍ଫୁଟିତ ହେବା ଆମକୁ ଚକିତ କରିଛି। ତେଣୁ ମାଧୁରୀଙ୍କ ଶାଶୁ କୌଶଲ୍ୟା ବେହେରା କହିଛନ୍ତି, ବହୁତ ପରିଶ୍ରମ କରି ବୋହୂ ପାଇଛି ସଫଳତା। ତାହାର ଏହି ଖୁସିରେ ଆମେ ସମସ୍ତେ ଖୁସି। ଲୋକଙ୍କ ସେବା ପାଇଁ ରହିଥିବା ତାର ଇଚ୍ଛା ଆଜି ପୂରଣ ହୋଇଛି। ଆମେ ତ କାଲି ଶୁଣିଲା ପରେ ମୁଁ ବହୁତ ଖୁସି, ମାନେ ଏପରି ଗୋଟେ ପ୍ରତିଭା ଏଠି, ମାନେ ଗ୍ରାମାଞ୍ଚଳ ଭିତରେ ଗୋଟେ ମଫସଲ ଗାଁରେ ଏଭଳି ପ୍ରତିଭାର ପ୍ରସ୍ଫୁଟିତ ହେବ, ସେଇଟା ଆମେ ସମସ୍ତଙ୍କୁ ଚକିତ କରିଛି। ଏବଂ ଏହା ହେଉଛି ତାର ପରିଶ୍ରମର ଫଳ ଏବଂ ପିତାମାତାଙ୍କର ଆଶୀର୍ବାଦ। ବହୁତ ପରିଶ୍ରମ କରିକି ରାତି ଦିନ ଏକ କରିକି ସେ ବି ଏସ୍ ପାଇଁ ଲଢ଼ିଥିଲା, ଲଢ଼ିକି ବି ପାଇଛି। ବହୁତ ଖୁସି ଅଛି, ଆମ ଗାଁ ବି ଖୁସି ଅଛି। ବଡ଼ ସହରରେ ସୀମିତ ହୋଇ ରହିନାହିଁ ପ୍ରତିଭା। ଛୋଟ ସହର ମଫସଲ ଗାଁରୁ ଅନେକ ବଣମଲ୍ଲୀ ପ୍ରତିଭା ନିଜର ମେଧାରେ ମହକିତ କରୁଛନ୍ତି ପରିବେଶ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।